सांगा माने विचित्र दुनिया कथार ना ना कान थे सुना ना सुना थे कान ना जो गोटे मनीष पाखे सुना थी ना पाखे कान थी आउ जो गोटे मनीष पाखर कान थी ना पर सुना थी ठीक से काली राति हठात मो भौणी फोन कला कि गोटे कथा मन रखिथ सांग मैंने जदि भौणी जी 3टा हो 5टा हो 6टा हो से किसी ना आउ भाई गोटे हो 2टा हो 5टा हो कि गोटे भौणी सब भौणी भितर କିନ୍ତୁ ସବୁ ଭଉଣୀ ଗୋଟିଏ ଭାଇକି କାହିଁକି ପସନ୍ଦ କରନ୍ତି ସେହିଭଳି ମୋର 3ଟା ଭଉଣୀ ସେ ମୋତେ ବହୁତ ମିସ୍ କରୁଛନ୍ତି। ମୁଁ ତାଙ୍କର ଦୁଃଖ ସୁଖରେ ସାହା ହେଇପାରୁନି କାରଣ ଧନ ମୋ ପାଖରେ ସେମିତି ନାହିଁ କିନ୍ତୁ ମନଟେ ଅଛି ସେଥିପାଇଁ ମୁଁ ତାଙ୍କ ପାଖରେ ଠିଆ ହେବା ପାଇଁ ବହୁତ ମୁଁ ଚେଷ୍ଟା କରୁଛି କିନ୍ତୁ ହେଇପାରୁନି। ସେ କାଲି ରାତିରେ ଅପରେସନ୍ ହେଲା କାଲି ଭଦ୍ରକରେ କେଉଁଠି ଅପରେସନ୍ ହେଇଛି କାଲି ରାତିରେ ଫୋନ୍ କରିଥିଲା ମୋ ହାତରେ ପଦେ କଥା ହେଇ ଉଠିକି ନେଇଗଲେ କହିଲା ଭାଇ ମୁଁ ରହୁଛି ଟିକେ ଯିବି ସେଥିକାଳୁ କଥାରେ ମୁଁ କହିଲି କାହିଁ କାରଣ ସାଙ୍ଗମାନେ ଆପଣମାନେ ଯଦି ସହଯୋଗ କରିବେ ନିଶ୍ଚିତ ମୁଁ ସେଇଭଳିଆ ଭଉଣୀ ପାଖରେ ଠିଆ ହେବା ବହୁତ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ଥିଲେ ବହୁତ କମ୍ ଦିନରେ ବହୁତ ଆଗକୁ ଗଲିଣି କିନ୍ତୁ ମୋ ଜାଣିବାରେ ଆପଣମାନେ ସେଇଭଳି ସାହାଯ୍ୟ କରୁଥାନ୍ତୁ ରହିଲି ଧନ୍ୟବାଦ। କିନ୍ତୁ ଏତିକି ଆପଣଙ୍କୁ ଠାକୁରଙ୍କ ଭିତରେ ପ୍ରାର୍ଥନା କରନ୍ତୁ ଭଉଣୀ ଯେମିତି ଅପରେସନ୍ ହେଇକି ଭଲରେ ଘରକୁ ଫେରୁ ରହିଲି ଜୟ ଗୁରୁ।